ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ସରକାର ଦେଉଥିବା ମାଗଣା ରାସନ ସାମଗ୍ରୀର ଲାଭ ଆପଣ ଉଠାଉଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଉପଲବ୍ଧ କରାଯାଉଛି। ଆଉ ଯେତେବେଳେ ଗୋଟିଏ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେଉଛନ୍ତି, ଏହାପରେ ସେହି ଲୋକମାନେ ମାଗଣାରେ ରାସନ ସାମଗ୍ରୀ ନେବାର ସୁବିଧା ପାଇପାରୁନାହାନ୍ତି। ତେବେ ଏହା ବହୁତ କମ୍ ଲୋକମାନଙ୍କୁ ଜଣା ଯେ ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ କରାଯାଇପାରିବ, ଯାହାଫଳରେ ଗରିବ ଲୋକମାନେ ଏହାର ଫାଇଦା ଉଠାଇ ନେଇପାରିବେ। ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ଯେକୌଣସି ସ୍ଥାନକୁ ଯାଇକି ବି ରାସନ ଡିଲର ଠାରୁ ଆପଣଙ୍କ ମାଗଣା ରାସନ ନେଇଯାଇପାରିବେ। ଆଧାର କାର୍ଡ଼ କରିଥିବା ସରକାରୀ ସଂସ୍ଥା ୟୁଆଇଡିଏଆଇ ସୋସିଆଲ ମିଡ଼ିଆ ସାଇଟ୍ରେ ଏକ ସୂଚନା ଦେଇ କହିଛନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ one India one ration card ହୋଇପାରିବ। ଏହାଦ୍ୱାରା ଆପଣ ଦେଶର ଯେଉଁ ରାଜ୍ୟକୁ ଗଲେ ମଧ୍ୟ ସେଠାରେ ଦିଆଯାଉଥିବା ସରକାରଙ୍କର ସମସ୍ତ ଲାଭ ଆପଣ ଉଠାଇ ନେଇପାରିବେ। ରାସନ କାର୍ଡ଼କୁ ଅନଲାଇନ୍ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଅପଡ଼େଟ୍ କରିନେଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର ଟିଡିଏସ୍ ଅଧିକାରୀଙ୍କ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏହାପରେ ରାସନ କାର୍ଡ଼ର ନମ୍ବର ସେଠାରେ ଦେବା ପାଇଁ ପଡ଼ିବ। ଏହାପରେ ଆଧାର ନମ୍ବର ମଧ୍ୟ ସେଠାରେ ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ସେଠାରେ ଦେବା ପାଇଁ ପଡ଼ିବ। ଆଉ ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି, ସେହି ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିବ। ଆଉ ସେହି ଓଟିପିଟି ଆପଣ ସେଠି ଦେବା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ରାସନ କାର୍ଡ଼ ସଂଯୋଗ ହୋଇଯିବ। ଏହାପରେ ଆପଣ ଏବେ ରାସନ କାର୍ଡ଼ରେ ୱାନ୍ ନେସନ୍ ୱାନ୍ ରାସନର ଲାଭ ଉଠାଇ ନେଇପାରିବେ। ତ ଏହିପରି ଗୋଟେ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।